ବିଶ୍ୱରେ ସବୁଠୁ ପାୱାରଫୁଲ୍ କିଏ? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ରୁଷର ରାଷ୍ଟ୍ରପତି ଭ୍ଲାଦିମିର୍ ପୁଟିନ୍, ନା ଭାରତର ପ୍ରଧାନମନ୍ତ୍ରୀ ମୋଦି? ବ୍ରିଟିଶ ହେରାଲ୍ଡ ପକ୍ଷରୁ ହୋଇଥିବା ସର୍ଭେରେ 25 ଲକ୍ଷ ପାଠକ ଯେଉଁ ମତ ରଖିଛନ୍ତି ତାହା ସମସ୍ତଙ୍କୁ ଚକିତ କରିଦେବା ଭଳି, କାହିଁକିନା ସମସ୍ତଙ୍କୁ ପଛରେ ପକାଇ ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱର ସବୁଠୁ ପାୱାରଫୁଲ୍ ବ୍ୟକ୍ତି ହୋଇଛନ୍ତି, ଆଉ ଏହା ପଛରେ କ'ଣ ରହିଛି କାରଣ, ଦେଖନ୍ତୁ ଏହି ରିପୋର୍ଟ। ବିଶ୍ୱର ସବୁଠୁ ପାୱାରଫୁଲ୍ ବ୍ୟକ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର୍ ପୁଟିନ୍ଙ୍କ ଠାରୁ ବି କ୍ଷମତାଶାଳୀ। ସମସ୍ତଙ୍କୁ ପଛରେ ପକାଇ ଏବେ ଶୀର୍ଷରେ ମୋଦି, ଚତୁର୍ଥ ସ୍ଥାନରେ ଚୀନ୍ ରାଷ୍ଟ୍ରପତି ଜିନପିଙ୍ଗ। ଏକଥା ଆମେ କହୁନାହୁଁ, ବ୍ରିଟିଶ ହେରାଲ୍ଡର ରିଡର୍ସ ସର୍ଭେରୁ ମିଳିଛି ଏହି ରେଜଲ୍ଟ, ଯେଉଁଥିରେ କି ପତ୍ରିକା ପକ୍ଷରୁ ନିଜର ପାଠକଙ୍କୁ ପ୍ରଶ୍ନ କରାଯାଇଥିଲା କି ବର୍ତ୍ତମାନ ବିଶ୍ୱରେ ସବୁଠୁ ଅଧିକ କ୍ଷମତାଶାଳୀ କିଏ। ଏଥିରେ 2.5 ମିଲିୟନ ପାଠକ ନିଜର ମତ ରଖିଥିଲେ, ଆଉ ଜବାବ ମିଳିଥିଲା 31% ପାଠକ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସବୁଠୁ କ୍ଷମତାଶାଳୀ ବୋଲି କହିଥିଲେ। ଦ୍ୱିତୀୟ ସ୍ଥାନରେ ରହିଥିଲେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର୍ ପୁଟିନ୍, ପୁଟିନ୍ଙ୍କୁ ପସନ୍ଦ କରିଥିଲେ 29% ପାଠକ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତୃତୀୟ ସ୍ଥାନରେ ରହିଥିଲେ, ତାଙ୍କୁ ମିଳିଥିଲା 21.9% ଭୋଟ। ସେହିପରି ଚତୁର୍ଥ ସ୍ଥାନରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ରହିଥିବା ବେଳେ ତାଙ୍କ ସପକ୍ଷରେ ପଡ଼ିଥିଲା ମାତ୍ର 18.1% ଭୋଟ। ବ୍ରିଟିଶ ହେରାଲ୍ଡର ଏହି ସର୍ଭେ ସମ୍ପର୍କରେ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛୁ କି ତାଲିକାରେ ବିଶ୍ୱର 25 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସାମିଲ କରାଯାଇଥିଲା। ଶେଷ ପର୍ଯ୍ୟାୟରେ ମୋଦି, ଟ୍ରମ୍ପ, ପୁତିନ ଏବଂ ଜିନପିଙ୍ଗ ରହିଲେ। ଭୋଟ ଦେବା ପାଇଁ ପାଠକଙ୍କୁ 1 ଟାଇମ୍ ପାସୱାର୍ଡ ଦିଆଯାଇଥିଲା। ଜୁନ 1 ରୁ ଜୁନ 7 ତାରିଖ ମଧ୍ୟରେ 25 ଲକ୍ଷ ପାଠକ ୱେବ୍ ପେଜ୍ରେ ନିଜର ମତ ରଖିଥିଲେ, ଆଉ ଯେତେବେଳେ ଫାଇନାଲ୍ ରେଜଲ୍ଟ ଆସିଲା ତାହା ସମସ୍ତଙ୍କୁ ହତଚକିତ କରିଦେଇଥିଲା, କାହିଁକିନା ରେଜଲ୍ଟ ସେମିତି ଥିଲା। ଟ୍ରମ୍ପ ଏବଂ ପୁଟିନ୍ଙ୍କୁ ପଛରେ ପକାଇ ମୋଦି ସବୁଠୁ ପାୱାରଫୁଲ୍ ବ୍ୟକ୍ତି ହୋଇଯାଇଥିଲେ। ବ୍ରିଟିଶ ହେରାଲ୍ଡ ଅନୁସାରେ ଲୋକସଭା ରେଜଲ୍ଟ, ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍, ଆୟୁଷ୍ମାନ ଭାରତ, ଉଜ୍ଜଳା ଯୋଜନା, ସ୍ୱଚ୍ଛ ଭାରତ ଅଭିଯାନ ଏବଂ GST ଲାଗୁ କରିବା କାରଣରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ଏବଂ କ୍ଷମତା ବହୁତ ବଢ଼ିଯାଇଛି। ଆଉ ରହିଲା ପ୍ରକାଶନର କଥା, ବ୍ରିଟିଶ ହେରାଲ୍ଡର ଜୁଲାଇ ମାସ ସଂସ୍କରଣ କଭର ପେଜ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ଦେଖିବାକୁ ମିଳିବ। ସାରା ଦୁନିଆ ଜାଣିବ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ସବୁଠୁ ପାୱାରଫୁଲ୍ ବ୍ୟକ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ନେଟୱାର୍କ।